ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଟମାଟୋ ସୁପ୍ ବହୁତ ହି ସହଜ ଉପାୟରେ ଆଉ ବହୁତ ହି ଭଲ ଲାଗିଥାଏ। ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ଛୁଆମାନେ ମଧ୍ୟ ବହୁତ ପସନ୍ଦ କରିକି ଖାଆନ୍ତି ଆଉ ଶୀଘ୍ର ମଧ୍ୟ ବନିଯାଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଦେଖନ୍ତୁ, ଏଠି ମୁଁ 4ଟା ଟମାଟୋ ନେଇଛି। ଧ୍ୟାନ ଦେବେ, ଟମାଟୋ ଟିକେ ନାଲି ପଡ଼ିବା ଦରକାର, କାହିଁକି ନା କଲର୍ ସୁନ୍ଦର ଆସିଥାଏ ଆଉ ଟେଷ୍ଟରେ ମଧ୍ୟ ଭଲ ଆସିଥାଏ। ଆଉ ଏଠି ମୁଁ ଦେଖନ୍ତୁ ଅଳ୍ପ ଟିକେ ନେଇଛି କର୍ଣ୍ଣଫ୍ଲୋର୍, ତାର ଘୋଳ ଦେବା ଆମେ। ତାପରେ ଟିକେ ଧନିଆ ପତ୍ରର ଯେଉଁ ନାଡ଼ ଥାଏ ତାକୁ ନେଇଛି, ବଢ଼ିଆ ବାସ୍ନା ଆସିଥାଏ, ନିହାତି ପକେଇବେ। ଆପଣ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ, ଏମିତି କିଛି ନାହିଁ। ଏଠି ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ରଖିଛି, ଆବଶ୍ୟକ ଅନୁସାରେ ତେଲ, ତାପରେ ରଖିଛି ଜିରା ଗୁଣ୍ଡ। ଏବେ ଏଠି ରଖିଛି ଦେଖନ୍ତୁ ଟିକେ ରସୁଣ କାଟିକି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣିକୁ ଗରମ କରି ନେଇଛି। ଏବେ ଆମେ ଏଥିରେ ଯେଉଁ ଟମାଟୋଟା ରଖିଥିଲେ ତାକୁ ଏଥିରେ ଦେଇଦେବା। ସାଙ୍ଗମାନେ, ମୁଁ ଷ୍ଟାଣ୍ଡ ୟୁଜ୍ କରିନି, ହାତରେ ଧରିକି କରୁଛି, ସେଇଥିପାଇଁ ଭିଡ଼ିଓ ଟିକେ ହଲୁଛି, ସେଇଟା ଟିକେ ପ୍ଲିଜ୍ ଆପଣ ଆଡ଼ଜଷ୍ଟ କରିନେବେ। ଏବେ ଆମେ ଯେଉଁ ଧନିଆ ପତ୍ରର ନାଡ଼ ଥିଲା ତାକୁ ଏଥିରେ ଦେଇଦେବା ଆଉ ଘୋଡ଼େଇକି ୟାକୁ ସିଝିବା ପାଇଁ ଦେବା। 5-10 ମିନିଟ୍ ଭିତରେ ସିଝି ଯାଇଥାଏ ଟମାଟୋଟା। ଦେଖିବା, 5-10 ମିନିଟ୍ ଖଣ୍ଡେ ହେଇଯାଇଛି। ଲିଡ୍ ଖୋଲିକି ଦେଖନ୍ତୁ, ବଢ଼ିଆ ଭାବରେ ଆମର ଟମାଟୋ ସିଝି ଯାଇଛି। ୟାକୁ ଆମେ ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା କରିନେବା। ଦେଖନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଇ ଯେଉଁ ପାଣିଟା ବାହାରିଛି, ଯେଉଁ ବଳିଛି ସିଝେଇବା ଟାଇମ୍ର, ଏଇଟା ଆପଣ ଜମାରୁ ଫିଙ୍ଗିବେନି, ୟାକୁ ମଧ୍ୟ ଆମେ ୟୁଜ୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟାକୁ ଛାଣି ନେବା ପ୍ରଥମେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଛାଣି ହେଇଗଲାଣି। ଏବେ ଚାଲନ୍ତୁ କଢ଼େଇକୁ ଗରମ କରିବା। ଏବେ ଆମେ କଢ଼େଇ ଗରମ କରିକି ଦେଇଦେବା ଅଧ ଚାମଚ ଖଣ୍ଡେ ତେଲ। ବେଶୀ ତେଲର ୟୁଜ୍ କରିବେନି ଜମାରୁ, ବହୁତ ହେଲ୍ଦି ରେସିପି, ସେଇଥିପାଇଁ ବେଶୀ ତେଲ ଦେବାନି। ଏବେ ଆମେ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେଇଦେବା, ଆପଣ ସ୍କିପ୍ ମଧ୍ୟ କରିପାରିବେ ଲଙ୍କାକୁ। ତାପରେ ଦେଇଦେବା ରସୁଣକୁ, ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ୟାକୁ ଭାଜିବା। ତାପରେ ଆମେ ଯେଉଁ ଟମାଟୋ ସୁପ୍ଟା ରଖିଛୁ ତାକୁ ଏଥିରେ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା, କିଛି ସମୟ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଯେଉଁ ପାଣିଟା ରଖିଥିଲେ ଟମାଟୋ ସିଝେଇବା ଟାଇମ୍ରେ ତାକୁ ଏଥିରେ ଦେଇଦେବା, ଯାହାଦ୍ୱାରା କି ଟମାଟୋ ଟିକେ ସିଝି ପାରିବ ଆଉ ଟିକେ ପତଳା ମଧ୍ୟ ହେବ। ସେଥିପାଇଁ ଟିକେ ସେଇଠି ପାଣି ଦେଇଦେବେ। ଯଦି ଆପଣଙ୍କର ପାଣିଟା ବଳେନି, ତାହେଲେ ଆପଣ ଏମିତି ପ୍ଲେନ୍ ପାଣି ମଧ୍ୟ ଟିକେ ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଫ୍ଲେମ୍କୁ ପୁରା ଲୋ କରିଦେବା ଏଇ ସମୟରେ। ଏବେ କିଛି ସମୟ ମିକ୍ସ କରିନେବା। ଏବେ ଆମେ ଗୋଟେ ଚାମଚ ଯେଉଁ କର୍ଣ୍ଣଫ୍ଲୋର୍ଟା ରଖିଥିଲେ ତାର ଘୋଳ କରିକି ସୁପ୍ରେ ଦେଇଦେବା। କର୍ଣ୍ଣଫ୍ଲୋର୍ର ଘୋଳଟା ଦେଇଦେଲେ ଟିକେ ମୋଟା ହେଇଯାଇଥାଏ ସୁପ୍ଟା, ବହୁତ ହି ବଢ଼ିଆ ମଧ୍ୟ ଲାଗିଥାଏ। ଆପଣ ସ୍କିପ୍ ମଧ୍ୟ କରିପାରିବେ ଯଦି ନାହିଁ, କାହିଁକି ନା କର୍ଣ୍ଣଫ୍ଲୋର୍ଟା ଟିକେ ସୁପ୍କୁ ଥିକ୍ କରିବା ପାଇଁ ହିଁ ଦିଆଯାଇଥାଏ। ୟାକୁ ମିକ୍ସ କରିନେବା ସାଙ୍ଗେ ସାଙ୍ଗେ। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ସୁପ୍ର ଟେଷ୍ଟକୁ ଦ୍ୱିଗୁଣିତ କରିଦେଇଥାଏ। ନିହାତି ଭଜା ଜିରା ଗୁଣ୍ଡ ଟିକେ ପକାଇବେ, ବହୁତ ହି ବଢ଼ିଆ ଲାଗିବ ଦେଖିବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୁଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ପ୍ଲିଜ୍ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ନିଜ ଘରେ ବନେଇକି ଖାଇପାରିବେ। ଆଉ ଥରେ ବନେଇକି ମୋ ଷ୍ଟାଇଲରେ ଦେଖିବେ ସୁପ୍ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏବେ ଆମେ ଲାଷ୍ଟକୁ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର। ତାପରେ ଦେଖନ୍ତୁ, ଆମର ସୁପ୍ଟା ପୁରାପୁରି ରେଡ଼ି। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ସୁପ୍। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିକି ମୋତେ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.